ମୁଁ ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭାରେ, କମଳା ମାଉସୀଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିଥିଲି ମୁଖ୍ୟ ଅତିଥି ହିସାବରେ। ମୋତେ ଆଶ୍ରମ ଶିକ୍ଷାଶ୍ରମର, ଶୋଭନୀୟ ଶିକ୍ଷାଶ୍ରମର ଅଧ୍ୟକ୍ଷା ଡକ୍ଟର ଅରୁନ୍ଧତୀ ଗୁରୁମାଙ୍କୁ ମୋର ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଇଲା ପରେ ଦୁଇ ଚାରି ପଦ କଥା କହିଲି। ସେଥିରେ ମୁଖ୍ୟ କଥା ଥିଲା, ଏ ଆଶ୍ରମର ଆଶ୍ରମ ଗୋଟେ ନିଆରା, ସାରା ବିଶ୍ୱ ପାଇଁ ଗୋଟେ ଆଲୋକବର୍ତ୍ତିକା। ବର୍ତ୍ତମାନ ଯେତେବେଳେ ମାନବିକତାର ଅବକ୍ଷୟ ଘଟୁଛି, ସମାଜର ଅଧୋଗତି ଘଟୁଛି, ସାଂସ୍କୃତିକ ସ୍ଖଳନ ଘଟୁଛି, ସେଠି ମୂଲ୍ୟବୋଧର ମଣିଷଟିଏ ମିଳୁନାହିଁ। ସଫଳତା, ସଫଳ ମଣିଷ ମିଳୁଛି, କିନ୍ତୁ ସାର୍ଥକ ମଣିଷ ମିଳୁନାହିଁ। ଜ୍ଞାନ ବିଜ୍ଞାନ ମସ୍ତିଷ୍କ ଭରା ଜ୍ଞାନ ମିଳୁଛି, ବୈଜ୍ଞାନିକ ମିଳୁଛନ୍ତି, କିନ୍ତୁ ହୃଦୟ ଭରା ମଣିଷଟିଏ ମିଳୁନାହିଁ। ଘରେ ଘରେ, ପରିବାରରେ, ସମାଜରେ, ଦେଶରେ, ରାଷ୍ଟ୍ରରେ ସବୁଆଡ଼େ ତା'ର ଅଭାବ ଦେଖାହେଉଛି। ହୃଦୟ ଭରା ମଣିଷଟିଏ ଥିଲେ ସେ ସମର୍ପିତ, କମଳା ମାଉସୀ ସମର୍ପିତ ମଣିଷଟିଏ ଥିଲେ। ସମର୍ପଣ ଭାବ ତାଙ୍କର ଥିଲା। ସେ ହୃଦୟବାନ ମଣିଷଟିଏ ଥିଲେ। ହୃଦୟର କଥା ଝଙ୍କୃତ ହୁଏ ପ୍ରେମ, ସେବା, ଦେବା ଆଉ ସମର୍ପଣ ଭାବରେ। ତେଣୁକରି ସେଇଟା ପିଲାମାନେ ଏଇ ଶିକ୍ଷାଶ୍ରମରେ ତାକୁ ଶିଖିବା ଉଚିତ। ମାନବିକତାର ଅଭାବ, ମାନବିକତା ଅଭାବ ହେବାରୁ ଆମେ ଅହଙ୍କାରରେ ଘାଣ୍ଟି ହେଉଛୁ, ସଫଳତାର ଅହଙ୍କାର। ଆମେ ମଣିଷ, ସଫଳ ମଣିଷ ଆଦୌ ଦରକାର ନାହିଁ, ସାର୍ଥକ ମଣିଷ ଦରକାର, ମୂଲ୍ୟବୋଧର ମଣିଷ ଦରକାର, ମାନବିକତାର ମଣିଷ ଦରକାର, ପ୍ରେମ ଭରା ମଣିଷଟିଏ ଦରକାର। ସେଇଟା ସେ ଏଇ ଶିକ୍ଷାଶ୍ରମର ମୂଳ ଆଧାର ହେବା ଉଚିତ ଏବଂ ଏଇ ଶିକ୍ଷାଶ୍ରମ ସାରା ଭାରତକୁ, ସାରା ରାଜ୍ୟକୁ, ସାରା ମାନବ ସମାଜକୁ ଶିଖେଇବ ଯେ ଆସନ୍ତୁ, ଜ୍ଞାନ ବିଜ୍ଞାନ ଉର୍ଦ୍ଧ୍ୱରେ ଅଛି ବିବେକ। ବିବେକ ବିହୀନ ଜ୍ଞାନ ହେଉଛି ମାରାତ୍ମକ। ବିବେକ ବିହୀନ ଜ୍ଞାନ ଯାହା ରଙ୍ଗବିହୀନ ଇନ୍ଦ୍ରଧନୁ ସେଇଆ। ଖାଲି ଇନ୍ଦ୍ରଧନୁ କହିଲେ ହେବ ନାହିଁ, ଇନ୍ଦ୍ରଧନୁର ତା ରଙ୍ଗ, ତାର ଗୁଣ। ସେ ଗୁଣରୁ ରୂପ ହୁଏ, ରୂପରୁ ଗୁଣ ହୁଏ ନାହିଁ। ତେଣୁକରି ଆସନ୍ତୁ, ଏଇ କମଳା ମାଉସୀଙ୍କର ଶ୍ରାଦ୍ଧ ଉତ୍ସବରେ ଏତିକି ଆମେ ହୃଦୟଙ୍ଗମ କରିପାରିଲେ ତାଙ୍କୁ ଶ୍ରଦ୍ଧ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଖାଲି ତାଙ୍କୁ ପ୍ରଶଂସା କଲେ ବା ତାଙ୍କୁ ପୂଜା ପୁଷ୍ପଗୁଚ୍ଛ ଦେଲେ ଯଥେଷ୍ଟ ନୁହଁ, ସାଧୁ ହେଲେ ଯଥେଷ୍ଟ ନୁହଁ। ସାଧୁତା ମଧ୍ୟ ସମାଜ କୈନ୍ଦ୍ରିକ ହେବା ଦରକାର। ଆଖି ଥିବା ଲୋକ କାହିଁକି ଅନ୍ଧ, ତାକୁ ମଧ୍ୟ ବୁଝିବା ଦରକାର। ଆଜି ଉଦୟଗିରି ଜାତୀୟ ଶୋଭନୀୟ ଶିକ୍ଷାଶ୍ରମ ପରିବେଶ ପରିସରରେ ଶୋଭନୀୟ ଆନ୍ଦୋଳନ ପକ୍ଷରୁ ଆମର ଜଣେ 40 ବର୍ଷ ଧରି ବରିଷ୍ଠ କମଳା ମାଉସୀ ବୋଲିକିରି ରୋଷେଇର ପ୍ରମୁଖ ଭାବରେ କାମ କରି ଆସିଥିଲେ। କିନ୍ତୁ ତାଙ୍କର କମଳା ଶତପଥୀ ଥିଲେ। ତାଙ୍କର ତ୍ୟାଗ, ତିତିକ୍ଷା ଏବଂ ନିଷ୍ଠାପରତା, ସାଧୁତା ଏତେ ବେଶୀ ଥିଲା ଯେ ଆଜି ତାଙ୍କ କଥା ସ୍ମରଣକୁ ଆସି ତାଙ୍କର ଏକାଦଶାହରେ ଆଜି ଗୋଟେ ମୋ ବହୁତ ବଡ଼ ଆଲୁମିନିମାନଙ୍କର, ସବୁ ପିଲାମାନଙ୍କର, ଅତିଥିମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଗୋଟେ ସଭା ହେଇଥିଲା ଏବଂ ତାଙ୍କ ନାଁରେ ଗୋଟେ ରୋଷଶାଳା, କମଳା ରୋଷଶାଳା ଭଳି ଉଦ୍ଘାଟିତ ହେଇଛି। ତେଣୁ ତାଙ୍କ ସ୍ମୃତିରେ ଏବଂ ତାଙ୍କର କାର୍ଯ୍ୟରେ ଶୋଭନୀୟ ଆନ୍ଦୋଳନ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ସେ ପରିବାରର ଜଣେ ସମଗ୍ର ସମାଜରେ ସାଧୁତା, ନିଷ୍ଠା କ'ଣ, ନିସ୍ୱାର୍ଥପରତା କ'ଣ, ସେ ମଧ୍ୟ ତାଙ୍କର ଅଳ୍ପ କିଛି ସଞ୍ଚିତ ଅର୍ଥରୁ ଗରିବ ବ୍ରାହ୍ମଣ ପିଲାର ବ୍ରତ ବର୍ଣ୍ଣନା କରୁଥିଲେ। ତାଙ୍କ ପୈତୃକ ସମ୍ପତ୍ତି ଯାହା ତାଙ୍କ ନାଁରେ ଥିଲା, ତାକୁ ଗାଁର ଗାଁବାସୀକି ବା ଗାଁ ଠାକୁରକୁ ଦାନ କରିଦେଇଛନ୍ତି। ସେ ଜଣେ ସବୁ ଦାନୀ ମହିଳା ଥିଲେ। ତେଣୁ ତାଙ୍କୁ ଶୋଭନୀୟ ଆଶ୍ରମ ତରଫରୁ ଆଜି ସମସ୍ତେ, ସବୁ ଅଞ୍ଚଳର ସମସ୍ତେ ଯେଉଁ ଅତିଥିମାନେ, ଭାଇସ୍ ଚାନ୍ସେଲର ହେରିକା ଆସିଥିଲେ, ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବହୁତ ପୁଣ୍ୟବତୀ।